Ah, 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 ଆଜି ସାରା ଓଡ଼ିଶା ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଦିନ। ବିଜୁ ସାର୍ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏଇ କ୍ଷତି କେବେ ବି ପୂରଣ ହେଇପାରିବନି, କିନ୍ତୁ ସେ ସବୁବେଳେ ଆମ ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ବଞ୍ଚି ରହିବେ। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମମାନଙ୍କ ସହିତ ସବୁବେଳେ ରହିବ। ବିଜୁ ସାର୍ଙ୍କ ସମସ୍ତ ପରିବାରଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଶକ୍ତି ଦିଅନ୍ତୁ। ଜୟ।